ଯେଉଁ ନାଗା ସାଧୁଙ୍କର ଅତୀତରେ ମୋଗଲ କାଳରୁ ନେଇ ଇଂରେଜ ଅମଳ ପର୍ଯ୍ୟନ୍ତ ନାଗା ସାଧୁଙ୍କର ରାଷ୍ଟ୍ର ଓ ଧର୍ମ ପ୍ରତି ହିନ୍ଦୁ ମଠ ମନ୍ଦିରର ସୁରକ୍ଷା ପାଇଁ ଯେଉଁମାନେ ସଂଘର୍ଷ କରିଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ସଂଗ୍ରାମ ସଂଘର୍ଷ କେବେ ବ୍ୟର୍ଥ ଯାଇନି, ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରାଜ୍ୟରେ ଏ ଭାରତବର୍ଷର ଓଡ଼ିଶା ଭୂମିରେ ଏକ ସାଧୁକୁ ରାଜ୍ୟ ସରକାର ହୀନ ଉଦ୍ଦେଶ୍ୟ ରଖି ରାଜନୈତିକ ଷଡ଼ଯନ୍ତ୍ରର ଶିକାର କରି ତାଙ୍କ ଉପରେ ସଙ୍ଗୀନ ଦଫା ଲଗାଇ ଯେଉଁଭଳି ତାଙ୍କୁ ଗିରଫ କରିଛି, ଏହା ଆଦୌ ଗ୍ରହଣୀୟ ନୁହେଁ, ଏହା ଆଦୌ ଶୋଭନୀୟ ନୁହେଁ। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ସମଗ୍ର ହିନ୍ଦୁ ସମାଜକୁ, ମଠ ମନ୍ଦିରକୁ ଅନୁରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ, ବୈଷ୍ଣବପୁରୀ ସାଧୁ ନାଗା ସାଧୁଙ୍କୁ ମୁକ୍ତ କରିବା ପାଇଁ ସମସ୍ତେ ଏକ ସ୍ୱରରେ ଆନ୍ଦୋଳନ କରନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ। ହିନ୍ଦୁଙ୍କର ସାଧୁ ଯାହାକି ଆମ ସନାତନ ଧର୍ମ ସଂସ୍କୃତିକୁ ଆଜି ଯଦି ବଜାୟ ରଖିଛନ୍ତି, ସାଧୁଙ୍କର ଭୂମିକା ଅତୁଳନୀୟ। ସେଭଳି ସାଧୁଙ୍କୁ ଗିରଫ କରି ରାଜ୍ୟ ସରକାର ଆମର ଧାର୍ମିକ ଭାବନାକୁ ଗଭୀର ମାତ୍ରାରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି।